आएबा डिसेम्बर 27 तारीख नु मूल हेबा बरगढ़ रो विश्व प्रसिद्ध धनुजात्रा 75 वर्ष पूर्ति अवसर थी हीरक जयंती भिल मनाबा सेथि लागि तोरण संखे भिन भिन सोशल मेसेज रंग बिरंगी चित्र थी झलसुचे बरगढ़ शहर सबु कांथि जेनता किछि भी कमी नै रुए सेथि लागि दिन रात कामे लागिछन कारीगर आर कमिटी मेंबर देखुनी रिपोर्ट सजेइ हेउछे बरगढ़ सहर कारण विश्व प्रसिद्ध धनुजात्रा लागिर हातियार मात्र चार दिन सेथिलागिर तोरण संके भिन भिन सोशल मेसेज रो रंग बिरंगी चित्र थी झलसी उठुचे पूरा बरगढ़ सहर रो सब कांथि खाली सेतकि नाइसे श्रीकृष्णक रासलीला संगे तांकर छोट बेलर जीवन कहानी के भी चित्र माध्यम ने देखा जाइछे ईटा हेउछे सहर रो प्रवेश द्वार जेन जोरसर ने चलीछे तोरण काम सहर मुख्य रास्ता उपरे थिबा लुहाबाड़ारे रंग काम चालुथवार बिलके भिन भिन छक मानके रंगीन लाइट थी सजा जाउछे हाते कम समय थिबा लागिर कारीगर माने दिन रात एक करिकी कामे लागि पड़िछन गुटे बरगटा गुटे कृषि अंचल है କୃଷି ତାର ମାନେ ଜିନିଷ ମାନେ କାଟୁଛୁଁ ହେଲାକି ତାର ମାନେ ଆମର ଶିକ୍ଷା ନେଇକିରି ତାର ମାନେ ଆମର ପାରମ୍ପରିକ ଚିତ୍ରକଳା ଆଉ ଧନୁଯାତ୍ରାର ତାର ମାନେ ଚିତ୍ର ମାନେ ଏଇଟା ଆମର କାଟୁଛୁଁ ଆଜି ଆମେ 70 ଜଣ ଅଛୁ ଦୁଇକ ପେଣ୍ଡାଲରେ ଚାଲିଛେ କାରିଗର ମାନେ ଚାଲିଛେ କାମ ଫେର ଅନେକ ରୋଡ ମାନଙ୍କୁ ବି ଗେଟ ଗୁଟା ବନ୍ଧା ହଉଛେ ବସ୍ କାମ ଚାଲିଛେ ଆଜ୍ଞା ବହୁତ ଗେଟ ଗୁଟା ଲାଗୁଛେ ଏଥର ଆଉ ଚାଲିଛେ କାମ ବର୍କସ୍ କରି ଏଥର ଆଉ ଆମକୁ ବହୁତ ଉସଦ ଲାଗୁଛେ ଏ କାମ ଦେଖିକରି ଇ ବଛର 75 ବରଷ ପୂର୍ତ୍ତି ଅବସର ଥି ହୀରକ ଜୟନ୍ତୀ ମନାବା ବରଗଡ଼ ଧନୁଯାତ୍ରା ଯାତ୍ରାକେ କେନ୍ତା ଅଧିକା ଆକର୍ଷଣୀୟ କରାଯିବା ସେଥିଲାଗି ରାଜଦରବାର ରଙ୍ଗମହଲ ନନ୍ଦ ଦରବାର ବନା କାମ ଜୋରସୋରନେ ଚାଲିଛି ଇଥର 130 ସାଂସ୍କୃତିକ ଦଳ ଭାଗ ନେବେ ବୋଲି କମିଟି ନିଷ୍ପତ୍ତି ନେଇଥିବା ଲାଗି ପୌର ପରିଷଦ ଆଡ଼ୁ ବି ଭିନ୍ ଭିନ୍ ବ୍ୟବସ୍ଥା କରାଯାଇଛି ପୁଷ୍ପତର ଭାବରେ ପରିବେଷଣ କରିବା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ଚାଲୁଛି ଆମର କଳାକାରମାନେ ତାଙ୍କର ରିହର୍ସାଲ୍ ଚଲେଇଛନ୍ତି ବିଭିନ୍ନ ଷ୍ଟେଜ୍ କାମ ବହୁତ କାମ ଅଗ୍ରଗତି କରିଛି ଏବଂ କାଲି ପରଦିନ ଭିତରେ ଆମର ଯେଉଁ ରାଜଦରବାର ରଙ୍ଗମହଲ ଏବଂ ନନ୍ଦ ଦରବାରର ଷ୍ଟେଜ୍ କାମ ପ୍ରାୟ କମ୍ପ୍ଲିଟ୍ ହୋଇଯିବ ପ୍ରସ୍ତୁତି ଆମର ପାଖାପାଖି 60% ହୋଇଗଲାଣି ଏବଂ ରିମେନିଂ ଯାହା କାର୍ଯ୍ୟକ୍ରମ ଅଛି ତାହାକୁ ବି ଆମେ ଜୋରସୋରରେ ଚଲେଇଛୁ କେମିତି ଠିକ୍ ସମୟ ପୂର୍ବରୁ ସମାପ୍ତ କରିପାରିବୁ ଆମେ ଯେହେତୁ ବହୁତ କମ୍ ଦିନ ରହିଛି ଏବଂ ଆମକୁ ଭିଡ଼କୁ ନିୟନ୍ତ୍ରଣ କରିବାର ଅଛି ତା ସାଙ୍ଗେ ସାଙ୍ଗେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଆମେ ଏଇ ଧନୁଯାତ୍ରାକୁ ପାଳନ କରିବୁ ସେଥିପାଇଁ ପୌର ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତ କାଉନସିଲର ଚେୟାରମ୍ୟାନ୍ ସମସ୍ତେ ଲାଗି ରହିଛନ୍ତି ଦିନ ରାତି ଲାଗି ରହିକରି ଆମର କାର୍ଯ୍ୟକ୍ରମରେ ସଫଳ କରିବାକୁ ଚେଷ୍ଟା କରୁଛନ୍ତି ଆଇବା ଡିସେମ୍ବର 27 ତାରିଖ ନୁ ମୂଲ ହେବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 75 ବରଷ ପୂର୍ତ୍ତି ଅବସର ଥି ହୀରକ ଜୟନ୍ତୀ ଭିଲ ମନାବା ଯେନ୍ତା କିଛି ବି କମି ନାଇ ରୁହେ ସେଥିଲାଗି ଦିନ ରାତ କାମେ ଲାଗିଛନ୍ କାରିଗର ଆର କମିଟି ମେମ୍ବର ବରଗଡ଼ ନୁ କ୍ୟାମେରା ପର୍ସନ ଅଜିତ ବଞ୍ଚରକର ସାଙ୍ଗେ ମନୀଷ ଶର୍ମାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍